परम प्रेम श्री श्री ठाकुर जगज्जननी श्री श्री बड़मा परम पूज्यपाद श्री श्री बड़दा आचार्य देव श्री श्री दादा परम पूजनीय श्री श्री बाबादा चरण में मोर कोटि कोटि प्रणाम। ठाकुर कथा कहवापी गले गोटाए कथा मोर मन पड़े। ठाकुर कहते जिते मानने जाजी सूक्त ये कथाटी अच्छी जाजन कला बेले निजेर अनुभवेर भेतरे जा फुटंत होयेछे सेइटा मानुष के बोलो आर मानुष के बोलार लालसाते बोलते गिये निजे विभ्रांत हो ना आर अन्य केउ विभ्रांत करो ना। सुतरां मु मध्ये चेष्टा करिबी मु निजे विभ्रांत हेबी नाही एवं आपण मानको मते विभ्रांत करिबी नाही। तेणु एई जो 1991 मसीहारे मोर दीक्षा होता तेणु से 91 ठारु आज कि 2021 21 पर भितर ये एत वर्षर जो ठाकुर को लेकर जो जीवन यात्रा से यात्रा को पाथेय करी से यात्रा को आश्रय करी मुझे कथा आपण मान सामने तोली धरिबी। प्रथम कथा हूँ मोर जो दीक्षाटी है आज्ञा से बड़ इंटरेस्टिंग मु दीक्षा केमती नेली मु यार दीक्षा पूर्वर एतटा जदियो निरीश्वरवादी नथिली किंतु एतटा ईश्वर प्रति मोर गोटे लगाव खूब एक नथिला जेहेतु घरे आमर दुर्गा पूजा हुए तेणु से दुर्गा प्रति दुर्गा माँ प्रति गोटे ये थाए मुंडियाटे मार दिए एवं जगन्नाथ आमर ओडिशार समस्तंकर माने इष्टदेव तेणु जगन्नाथ को टी मुंडिया मार दिए किंतु मानते ईश्वर को जो भल पाइबा जिनसटा से भल पाइबाटा नथिला मुंडिया मारिबाटा बहुत लोग रास्त भी जाती से मुंडिया मारदेला बोली से भक्त हो जाए ईश्वर को भल पाए अनुशासन मानिक चले सीटा आम आशा कर भाव जीवनटा थिला एवं कॉलेज रे पढ़ला बेले ऑल इंडिया स्टूडेंट फेडरेशन रे मु मेंबर हो गली मते सब धरी पकले जेहेतु मु गीत गाउथली तेणु तांको पई गोटे एसेट मिलीगला जे तांकर इलेक्शन कैंपेन रे ये रे ड्रामेटिक सेक्रेटरी कंटेस्ट करिया पई जणे कैंडिडेट मिलीगला तेणु मते सेमान धरी पकले मु तांको रंग रे रंगी हो गली किछि वर्ष कॉलेज रे पढ़ुथला बेले किछि वर्ष मु तांको रंग रे रंगी हो गली हां अप अप सोशियालिज्म डाउन डाउन कैपिटालिज्म ये जो समाजवाद कथा से समय तो ये बुझाटा एत पक्का हो ना तेणु तक रंग में रंगी हो गली तेणु आ कम्युनिस्ट माने निरीश्वरवादी से माने ईश्वर सत्ता उपरे विश्वास करती ना आईभिया रंग में रंगी हो गली यार भितर मुझे प्रेरणा मुझे दीक्षा ने सी है भास्कर चंद्र बारिक मु तांकर झियो को टुली को गीत सिखाए मु मोर क्लास सरिया पर सी मोर गोटाए घंटा क्लास नियंते मते ठाकुरंकर कथा कहते आते आगे आम यंग जवान एकदम यही सब धर्मर कथा ईश्वरंकर कथा ये सब कौटी कान मान भितर मगज भितर पशिव जहाँ से तीन वर्ष काल मत चेष्टा कर किंतु आज्ञा किसी फल होना तापर जिते बड़े ग्रेजुएशन कंप्लीट है 89 रे सेते बेले मो जीवन रे गोटे विराट अभाव आसिक देखादला सत्यानुसरण नाई मनीषर परिश्रांत मन एवं अभाव धर्म जिज्ञासा करे नतुबा करे ना तेणु जाहु सेटा मो पाई आशीर्वाद थिला जे विराट गोटे अभाव देला मु 89 रे गोटे आलबम रेकर्ड करथिली आसूची कालिया रज आपण माने जानिथिबे जो माने मो बयसर एवं मोठार ऊर्ध्व बयसर से माने समस्त जानिथिबे बजारे बजारे बाईदे बजा तेलिंगी बजा मादळ बजा शंख घंटा मृदंग बजा जमेकी बजा आसूची कालिया रज मोहम्मद अजीज ताकू गाइथिले मु बम्बे रे जाकी ता करथिली जाहु सेई आलबम रे एते सुपर डुपर हिट हला जे माने मु मोर निजर निजकु माने कंट्रोल करके रखी पारले आउ लोक आहुरी मते एमिति भाव रे चढ़ई देले जे कहते ना प्रशंसाटा पाइकरी ताकू बैलेंस करी चालीबा एवं नेम एंड फेम आसिला परे ताकू बैलेंस करी चालीबा
ଯଦି ଜୀବନରେ ଗୋଟେ ବାଲାନ୍ସିଂ ଫ୍ୟାକ୍ଟର ନଥାଏ ତାହେଲେ ସେ ତାକୁ ସମ୍ଭାଳିକି ରଖିପାରିବନି। ଏବଂ ବହୁତ ଲୋକଙ୍କର ବିପର୍ଯ୍ୟୟ ମୁଁ ଦେଖିଛି ଏଇ ସଙ୍ଗୀତ କଳାକାରମାନଙ୍କ ଜୀବନରେ। ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଗୋଟାଏ ଲେବୁଲକୁ ଯାଇକି ତାପରେ ଢୋ ତଳକୁ ଯାଇଛନ୍ତି, କାହିଁକି ନା ତାଙ୍କ ଜୀବନରେ ବାଲାନ୍ସିଂ ଫ୍ୟାକ୍ଟର ନାହିଁ। ଜୀବନରେ ଗୋଟେ ବାଲାନ୍ସିଂ ଫ୍ୟାକ୍ଟର ବହୁତ ଆବଶ୍ୟକ। ଯାହା ହଉ, ସେତେବେଳେ ମୋତେ ଜଣେ ମୋର ବନ୍ଧୁ କହିଦେଲା ଯେ ତୁ ଭିନସ୍ କମ୍ପାନୀକୁ କାହିଁକି ଦେଇଛୁ, ତୁ ତ କିଛି ପାଇଲୁନି, ତେଣୁ ତୁ ନିଜେ କର, ନିଜେ ତାକୁ ଇଏ କର, ମ୍ୟାନୁଫ୍ୟାକ୍ଚରିଂ କର, ମୁଁ ତାକୁ ମାର୍କେଟିଂ କରିଦେବି। ଯାହା ହଉ, ତାର ଦୁର୍ବୁଦ୍ଧିରେ ପଡ଼ିକିରି ମୋର ବିପର୍ଯ୍ୟୟ ଆରମ୍ଭ ହେଲା। ମୁଁ ଲକ୍ଷ ଲକ୍ଷ ଟଙ୍କା ଯୋଗାଡ଼ କରିକିରି ନିଜେ ହିଁ ମ୍ୟାନୁଫ୍ୟାକ୍ଚରିଂ କରିଦେଲି କଲିକତା ଯାଇକିରି, ଗୁଡ଼ାଏ କ୍ୟାସେଟ୍ ଫେସେଟ୍ ବନେଇକିରି। ଯାହା ବି ହଉ, ସେ ବନ୍ଧୁଟି ମୋତେ ଧୋକା ଦେଇଦେଲା ଆଉ ଗୋଟେ ପଇସା ଦେଲାନି। ଆଉ କହିଲା ସେ ବନିଆ ହେଇଥିଲା, ଦୋକାନରେ ପାଣି ପଶିଗଲା, ସେ ସବୁ ଡିଲର୍ମାନେ ମନା କରୁଛନ୍ତି, କେହି ଦେଉନାହାନ୍ତି। ଯାହା ବି ହଉ, ୟାର ଭିତରେ ମୋର ବ୍ରହ୍ମ ଜିଜ୍ଞାସା ଆରମ୍ଭ ହେଲା, ଧର୍ମ ଜିଜ୍ଞାସା ଆରମ୍ଭ ହେଲା। ୟାରି ଭିତରେ ଗୋଟାଏ ଦିନ ସତ୍ସଙ୍ଗ ଥାଏ, ମୋର ସହପ୍ରତି ଋତିକ ଯିଏ ଭାଗବତ ପଣ୍ଡା ନୀଳଗିରିର, ବାଲେଶ୍ୱର ନୀଳଗିରିର, ତାଙ୍କ ଘରେ ସତ୍ସଙ୍ଗ ଥାଏ ଏବଂ ତାଙ୍କ ଝିଅ ମାମିକୁ ମଧ୍ୟ ମୁଁ ଗୀତ ଶିଖାଉଥାଏ। ସେ ମୋତେ କହିଲେ, ସାର୍ ଆପଣ ଆଜି ଆମ ସତ୍ସଙ୍ଗରେ ଗୀତ ଗାଇବେ। ମୁଁ ତାଙ୍କ ସତ୍ସଙ୍ଗରେ ରହିଲି ଏବଂ ରାତ୍ରି ଯାପନ କଲି ତାଙ୍କ ଘରେ। ସକାଳେ ଉଠିକିରି ଯେଉଁ ଦୃଶ୍ୟଟି ମୁଁ ତାଙ୍କ ଘରେ ଦେଖିଲି, ସେଇ ଦୃଶ୍ୟ ହିଁ ମୋର ଜୀବନର ଗତିଟାକୁ ବଦଳେଇ ଦେଲା। ସେ ଦୃଶ୍ୟଟି ଏପରି ଥିଲା, ପରିବାରର ସମସ୍ତେ ଏକାଠି ବସିକି ପ୍ରାର୍ଥନା କରୁଥିଲେ ଏବଂ ମୁଁ ସେ ସାଇଡ୍ ଘରେ ବସିକିରି, ଯେତେବେଳେ ପ୍ରାର୍ଥନାଟା ଆରମ୍ଭ ହେଲା, ରାଧାସ୍ୱାମୀ ନାମ ଯୋଗାଏ, ସେ ସ୍ୱରଟି ଶୁଣିକିରି ଯେମିତି ଗୋଟେ ଚୁମ୍ବକ ଲାଗିଲା ଭଳିଆ ମୁଁ ଉଠି ପଡ଼ିଲି। ଏବଂ ସେ ସ୍ୱରଟି ଆଉ ପ୍ରାତକାଳୀନ ପ୍ରାର୍ଥନାର ଯେଉଁ ସ୍ୱରଟା, ମାନେ ବାସ୍ତବରେ ସେଇଟା କେମିତି ସୃଷ୍ଟି ହେଇଛି ମୁଁ ତ ଜାଣିନାହିଁ ତାର, କିନ୍ତୁ ତା ଭିତରେ ଗୋଟେ ମ୍ୟାଗ୍ନେଟିକ ଫୋର୍ସ ଅଛି। ଯିଏ ପ୍ରକୃତରେ ସଙ୍ଗୀତକୁ ସାଧନା ଟିକେ କରିଥିବ, ତା ଭିତରେ ଏଇ ପ୍ରାତକାଳୀନ ପ୍ରାର୍ଥନାଟା ପଡ଼ିଲେ ସେ ଜାଗି ଉଠିବ। ଯାହା ବି ହଉ, ମୁଁ ଏମିତି ଜାଗି ଉଠିକି ବସିଲି ଆଉ ସେ ପ୍ରାର୍ଥନାଟାକୁ ପୁରା ଶୁଣିଲି ଏବଂ ପ୍ରାର୍ଥନା ପରେ ଯେଉଁ ଦୃଶ୍ୟଟି ଦେଖିଲି, ଯେ ଭାଗବତ ନନାଙ୍କର ସମସ୍ତେ ଛୋଟମାନେ ବଡ଼କୁ ପ୍ରଣାମ କରୁଛନ୍ତି, ଏଇ ଦୃଶ୍ୟଟି ଦେଖିକିରି ମୁଁ ଏକଦମ ମାନେ ଏତେ ଭଲ ଲାଗିଲା ଯେ ମୁଁ ଭାବିଲି ବାସ୍ତବରେ ଏଇଟା ଗୋଟେ ଆଇଡିଆଲ ଫ୍ୟାମିଲି, ମାନେ ଏମିତିକା ଦୃଶ୍ୟ ତ ମୁଁ କେଉଁଠି ଦେଖିନି। ଆମ ଘରେ ତ କାହିଁ ଆମେ କରୁନା, ଆମେ ପ୍ରଣାମ କଲେ ହୁଏତ କୁମାର ପୂର୍ଣ୍ଣିମାରେ ନୂଆ ଡ୍ରେସ୍ ପିନ୍ଧିଲେ ଯାଇକି ବଡ଼ମାନଙ୍କୁ ପ୍ରଣାମ କରୁ, ବା ପରୀକ୍ଷା ଦେବା ପାଇଁ ଗଲେ ପ୍ରଣାମ କରୁ, ବାସ୍ ଏଇ ଦୁଇଟି। ବା ନହେଲେ ପଢ଼ୁଆଷ୍ଟମୀରେ ଯେଉଁମାନେ ପଢ଼ୁଆ ସେମାନେ ପ୍ରଣାମ କରନ୍ତି, କିନ୍ତୁ ଏମିତିକା ସକାଳୁ ଉଠିକି ପ୍ରାର୍ଥନା, ଏବଂ ଖାସ କରିକି ଦେଖିଲେ ନନା ନିଜେ ସିଏ ଯାଇ ତାଙ୍କ ବାପା ମାଆଙ୍କୁ ଯାଇକି ପ୍ରଣାମ କଲେ, ଏହା ଦେଖିକିରି ମୁଁ ବହୁତ ଆଟ୍ରାକ୍ଟ ହେଲି। ମୁଁ ସେଇଦିନ ନନାଙ୍କୁ କହିଲି, ନନା ଏଇ ଦୀକ୍ଷାଟା ମୁଁ ନେଇପାରିବି? କହିଲେ, ହଁ ନେଇପାରିବେନି, କାହିଁକି ନେଇପାରିବେ? ଆଉ ମୁଁ କହିଲି, ତାହେଲେ ମୋତେ ଦୀକ୍ଷା ଦେଉନାହାନ୍ତି? କହିଲେ, ନା ନା ଏତେ ହୁଡ଼ମୁସିକାଳି ଏମିତି ନେଲେ ହେବନି, ଏଇଟା ଦୀକ୍ଷାର ବହୁତ ବେପାର ଅଛି, ତାକୁ ବହୁତ ଜାଣିବା ପାଇଁ ପଡ଼ିବ, ଆଉ ଏଇଟା ଗୋଟେ ସାରା ଜୀବନର କରିବାର କଥା ଅଛି। ଆଉ ହଉ ଠିକ୍ ଅଛି, ମନ ହେଲାଣି ତ ଆଉ ଟିକେ ପଢ଼ନ୍ତୁ, ଶୁଣନ୍ତୁ, ଜାଣନ୍ତୁ କରିକିରି ମୋତେ ଗୋଟେ ସତ୍ୟାନୁସରଣ ବହି ସେ ଦେଲେ, ଏବଂ ସେ ସତ୍ୟାନୁସରଣ ବହିଟାକୁ ମୁଁ ନେଇକିରି ଯେତେବେଳେ ପଢ଼ା ଆରମ୍ଭ କଲି, ସେ ସତ୍ୟାନୁସରଣର ଯେଉଁ ପ୍ରଥମ ଲାଇନ୍, ସେ ଲାଇନ୍ ମାନେ ଯାହା ଚୁମ୍ବକୀୟ ସ୍ପର୍ଶ ପାଇଥିଲି, ସେ ଯେଉଁ କଥା ଯେ ସର୍ବପ୍ରଥମେ ଆମ୍ଭମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ଅକପଟ ହେବାକୁ ହେବ, ତେଣୁ ଏଇ ଯେଉଁ କଥାଟା, ଏମିତିଆ କଥା ତ କେବେ ଜୀବନରେ କେବେ ପଢ଼ିନଥିଲି, କେଉଁଠି ଶୁଣିନଥିଲି, କେଉଁଠି ଜାଣିନଥିଲି, ଯେ ଆମ ଭିତରେ ବହୁତ ପ୍ରକାରର ଦୁର୍ବଳତା ଅଛି, ବହୁତ ପ୍ରକାରର କମ୍ପ୍ଲେକ୍ସେସ୍ ଅଛି, ଏବଂ ୟା ବିରୁଦ୍ଧରେ ଯୁଦ୍ଧ କରିବା, ଏ କଥା ତ କେହି କହିନଥିଲେ ଏପର୍ଯ୍ୟନ୍ତ। ଯାହା ହଉ, ତାକୁ ଶୁଣିକି ବହୁ ଭାବରେ ମୁଁ ଚାର୍ଜ ହେଲି, ଏବଂ ତା ପର ସପ୍ତାହରେ ଯେଉଁଦିନ ଗଲି ନନାଙ୍କ ପାଖକୁ, ମୁଁ କହିଲି, ନନା ଆଜି ମୋତେ ଦୀକ୍ଷା ଦେବେ। ସେ ମୋତେ ଆଉ ଗୋଟେ ଠାକୁରଙ୍କର ଜୀବନୀ ମୋତେ ଦେଲେ, ଦୟାଲ ଠାକୁର, ଛୋଟ ବହିଟେ, କହିଲେ ଏଇଟାକୁ ପଢ଼, ଆଉ ପରେ ତ ନବ। ମୁଁ କହିଲି, ନାଇଁ ଆଜ୍ଞା, ଆଜି ମୁଁ ଆସିଛି ମାନେ ଆଜି ତ ଦୀକ୍ଷା ନେବି ଆଉ। ଯାହା ହଉ, ସେଇଦିନ ଥିଲା ସେପ୍ଟେମ୍ବର 16 ତାରିଖ 1991। ସେଇଦିନ ମୋର ନବଜନ୍ମ ହେଲା। ଆଜ୍ଞା, ଏଥିପାଇଁ କହୁଛି ନବଜନ୍ମ,
ठाकुर जदि जीवन रे न थांते ए जीवनटा कौन जे हेई जाई थांता आउ आज आपण सामने जो रूप से मुझे बसि से रूपटा कि आपण मैंने देखिपार न था जाणी भी पार न था एमती केते आर्टिस्ट अच्छा एमती केते आर्टिस्ट अच्छा केते सिंगर अच्छा केते म्यूजिक डायरेक्टर अच्छा केते कौन अच्छा तादर किसी फरक पड़े ना तादर किसी जाए सेना गोटाए कथा आज्ञा ठाकुर को धरिकी संगीत करवा ठाकुर को न धरिकी संगीत करवा भितर जो फरकटा मुझे फरकटे टी आप सहित आलोचना करी दिल्ली सत्संग विहार पूजनीय सुंटीदास था सुंटीदा थे कहले मत शन गाना एमन भाव साधना करवि एमन भाव प्राक्टिस करवि जाते तू निजे खूब बड़ हो उठबि आ बड़ हवार साथे साथे ठाकुर के निये साथे चलबि अच्छा तुई बड़ होले तोर कथा शुने अनेक लोक आकृष्ट हुए ठाकुर पथे आसबे एमती कथा किए कहिबा आज्ञा आम परिवार परिजन भितर एमती कथा मत कहीं कहन निजे निजे बड़ ही उठिबार उद्देश्यटा से कहले बड़ एथिपाई हबु जे मोर इष्ट प्रतिष्ठा हबे मो माध्यम रे इष्ट प्रतिष्ठा हबे लोक ठाकुर पथ को आसवे ठाकुर से कथा चाहते तो मुझे से दिन को अपेक्षा करके बस जो दिन तुम्हें माने रास्तार जीव एवं तुमको देखी लोक कहे श्री श्री ठाकुर अनुकूल चंद्रकर संतान जाऊदिन को अपेक्षा करके बस आ गोटे ठाकुर आहुरी अधिक आशा पोषण करते जो मैंने मत देखिक मुह फेर नहीं पलिंट मुझे आशा पोषण करें ये उठब जमी तुमको देखिकी पुनराय से माने मो पाख को फेरी आसती दयाल चाहबार सीमा ना से साराटा जीवन केवल आम टे भल हो उठा आम गोटे भल मनीष उठा मु तो कह बापा माँ आहुरी अधिक दर दे जी सबुले प्रति मुहूर्त आमको चाहते जे आम गोटे सुमणीषटे हो उठब भल मणीषटे हो उठे और ठाकुर मनोलाखे हो समाज जो अवस्था आज देखा देची ता पछरे पछरे किंतु ये मनीष ये मनीषर ये जो विकृत चलन पाए जी समाज रे ये अवस्था है तेणु ठाकुर जो धर्मानुचलन कथा कहले ठाकुर निजे आसिकी धर्मटा कौन निजे आचरण करके देखेदेगले कहीदेगले धर्म मूर्त हुए आदर्शे आदर्शे दीक्षा आने अनुराग अनुराग आने वृत्ति नियंत्रण ये देखु आज्ञा ए जो धर्म कहले लोक केते कौन बुझती आ धर्मटा को बुझापाई हेले मो सामन जो जो धार्मिक व्यक्ति न हूँ मुझे केमती बुझी संगीतटा को आपड़ केमती बुझे संगीतटा को बुझापाई हेले सामने जो संगीतज्ञ दरकार संगीत तो संगीत कौन सी डी भितर ना संगीत कौन टीवी रे ना संगीत कौन यूट्यूब रे ना ताको देखिक तो जो संगीत शिखि जाता हो पारन के गुरु पाखे बसवाई पड़ो तेणु संगीतटा को कहुए गुरुमुखी विद्या गुरु पाखे बसिक शिखिले गुरु जमी गाइबे शुणी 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 अनुकरण कर गोटे लेवल जड़े पहुंचे ठीक सेमिका आम धार्मिक हवापाई हेले धर्मानुचलन चलिया आम सामन जड़े मानने एम्बोडिमेंट अफ धर्म धर्मर मूर्त प्रतीक जड़े धार्मिक व्यक्ति मानने सफा कथार जब कह जड़े धार्मिक व्यक्ति आम सामन दरकार जहाँ को आम भल पाइबू तांक प्रति अनुराग रखिबु आदर्श आने अनुराग तांक प्रति अनुराग आसिबो आउ अनुराग आसिला परे जे के ता परे आसिबो थर्ड फेजटा होची वृत्ति नियंत्रण वृत्ति नियंत्रण ए जो वृत्ति नियंत्रण आगे आम ठाकुर को धरिकी बंची जाइछ ए वृत्ति नियंत्रण कहले मु तो कहिबी वृत्ति नियंत्रण कहले जेते बड़ आईएस ऑफिसर हेतो जेते बड़ ज्ञानी हेतो
ତା ମଗଜରେ ପଶିବନି ଏ କଥା। କ'ଣ ବୃତ୍ତି ନିୟନ୍ତ୍ରଣ? ମାନେ ବୃତ୍ତି ଭିତରେ ବୃତ୍ତରୁ ବୃତ୍ତି ହେଇଛି। ଏଇ ଯେଉଁ ବୃତ୍ତି ନିୟନ୍ତ୍ରଣ ମାନେ ସିଏ ଗୋଟେ ଏମିତିକା କମ୍ପ୍ଲିକେଟେଡ୍ ଜିନିଷ ଆଜ୍ଞା। ଆମ ଭିତରେ ଯେଉଁ କମ୍ପ୍ଲେକ୍ସ ଅଛି, ଯେଉଁ ବୃତ୍ତି ପ୍ରବୃତ୍ତି ଅଛି, ସିଏ ପୁରା ଗୋଲ ଭଳିଆ ବୃତ୍ତ, ଯେଉଁଠୁ ଚାଲିବେ ଘୁରି ଘୁରିକି ଆସି ପୁଣି ସେଇଠି ବଞ୍ଚିବେ। ଆପଣ ବୃତ୍ତର ଯେକୌଣସି ଜାଗାରେ ଚାଲିବା ଆରମ୍ଭ କରନ୍ତୁ, ସେ ଘୁରି ଘୁରି ଆସି ପୁଣି ସେଇଠି ବଞ୍ଚିବେ, ଯେଉଁଠୁ ଆରମ୍ଭ ହେଇଥିଲା ସେଇଠି ଆସି ବଞ୍ଚିବେ। ଏ ବିଷୟରେ ଗୋଟେ ଛୋଟ କଥାଟେ ମନେ ପଡ଼ୁଛି, ଯେ ଗୋଟେ ମାତାଲିଟେ ଥିଲା ମଦ୍ୟପ, ସିଏ ଗୋଟେ ସତ୍ସଙ୍ଗରେ କେଉଁଠି ମାନେ ଜଣେ ସାଧୁ ବାବା କହୁଥିଲେ, ତାଙ୍କର କଥା ଶୁଣ ଯେ ମଦଟା ମଣିଷର ଶରୀର ଆଉ ଆତ୍ମା ଦୁଇଟା ଯାକ ନଷ୍ଟ କରିଦିଏ। ସେ ଶୁଣାରେ ଏତେ ବଢ଼ିଆ କଥା, ମଦ ତାହେଲେ ଶରୀର ଆଉ ଆତ୍ମା ଦୁଇଟା ଯାକକୁ ନଷ୍ଟ କରିଦେଉଛି, ଆଜିଠାରୁ ଆଉ ମଦ ପିଇବାନି, ଛାଡ଼ିଦେଲା ସେଦିନ। ତା ପରଦିନ ମାନେ ଗୋଟାଏ ଦିନ ଛାଡ଼ିଦେଲା ମଦ, ତା ପରଦିନ ସେଟା ରାସ୍ତାରେ ଯାଉଛି, ସିଏ ଗୋଟେ ନିଷ୍ଠାବାନ ମଦ୍ୟପ ଆଜ୍ଞା, ଠିକ ସମୟ ଅନୁସାରେ ଠିକ ମାନେ ହେଇଗଲେ ସେ ନିଷ୍ଠା ସହକାରେ ମଦ୍ୟପାନ କରେ। ଯେତେବେଳେ ସେ ଦୋକାନ ସେ ମଦ ଦୋକାନ ପାରିକି ଯାଉଛି, ତା ମନ ଭିତରେ ମାନେ ତରଙ୍ଗ ଉଠିଲା ମାନେ ସେ ଦୋକାନକୁ ପଶିବା ପାଇଁ, କିନ୍ତୁ ସିଏ ତାର ମନକୁ କହୁଛି, ମନ ଆଜି ଯେମିତି ଏଇ ମଦ ଦୋକାନକୁ ପାରିକିରି ମୋତେ ନେଇଯା, ମୁଁ ପ୍ରତିଜ୍ଞା କରିଛି ମଦ ପିଇବି ନାହିଁ, ମୋତେ ସେ ମଦ ଦୋକାନକୁ ପାରିକି ନେଇଯା। ଯାହା ହଉ ଏମିତି ଭାବୁ ଭିତରେ ମଦ ଦୋକାନଟି ପାରିଗଲା। ଆ ଘର ଆସିକି ପହଞ୍ଚି ଯାଇକିରି ସିଏ ନିଜ ମନକୁ କହୁଛି, ମନ ତୁ ଆଜି କ'ଣ କଲୁ, ଆଜି ମୋତେ ତୁ ମଦ ଦୋକାନଟା ପାରିକିରି ନେଇଆସିଲୁ, ମାନେ ମୁଁ ଗୋଟେ ବିରାଟ ରାଜ୍ୟ ଜୟ କରିଦେବି। ତତେ ଆଜି ମନକୁ ତତେ ଖୁସି କରିବା ପାଇଁ ମୁଁ ଆଜି ତତେ ଡବଲ ଖୁସି କରିବି। ପୁଣି ସେ ଦୋକାନକୁ ଯାଇକି ଯେ ଗୋଟେ ବଟଲ କିଣୁଥିଲା, ଦୁଇଟା ବଟଲ କାରଣ ଡବଲ ଖୁସି କରେଇବ। ତେଣୁ ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଗଳ୍ପ ହେଇପାରେ, କିନ୍ତୁ ଏଇ ଗଳ୍ପ ଭିତରେ ଜୀବନର କେତେ ବଡ଼ ଫିଲୋସଫି ଅଛି ଆ ଭିତରେ। ବୃତ୍ତି ମାନେ ବୃତ୍ତରୁ ବୃତ୍ତି ମାନେ ଯେଉଁଠୁ ଆରମ୍ଭ ହେଇଥିଲା ସେଇଠି ଆସି ପହଞ୍ଚିଗଲା। ତେଣୁ ଆମମାନଙ୍କ ଭିତରେ ଏ ଯେଉଁ ମଣିଷ ଭିତରେ ଯେଉଁ ବୃତ୍ତି ପ୍ରବୃତ୍ତିର ଦାସ, ଆମେମାନେ ମନ ଭିତରେ ଗୁଡ଼ାଏ ତରଙ୍ଗ ଉଠେ, ତେଣୁ ୟାକୁ କାବୁ କରିବା ପାଇଁ, ୟାକୁ ବୃତ୍ତି ନିୟନ୍ତ୍ରଣ କରିବା ପାଇଁ ଯଦି ମୋର ଜୀବନରେ ଜଣେ ଲଭ୍ ସେଣ୍ଟର ନଥାନ୍ତି, ଠାକୁର କହନ୍ତି ମୋତେ ସେଇ ଭଗବାନ ଅବତାର ଏଇ କଥା ଅପେକ୍ଷା ମୋତେ ପ୍ରିୟ ପରମ କଥାଟା ବେଶୀ ଭଲ ଲାଗେ। ପ୍ରିୟ ପରମ ମୋର ଜୀବନର ଏକାନ୍ତ ପ୍ରିୟ ପରମ, ଯିଏ ଯାହାଙ୍କୁ ମୁଁ ଭଲ ପାଇବି, ଯିଏ ମୋର ଯେତେ ପ୍ରିୟଜନ ଅଛନ୍ତି ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ଯିଏ ରହିବେ। ଥରେ ଠାକୁରଙ୍କ ସାମ୍ନାରେ ପ୍ରୀତିଲତା ଦତ୍ତରାୟ, ବ୍ରଜଗୋପାଳ ଦତ୍ତରାୟଙ୍କ କଥା ଶୁଣିଥିବେ ଆପଣମାନେ, ତାଙ୍କ ସ୍ତ୍ରୀ ପ୍ରୀତିଲତା ଦତ୍ତରାୟ ଠାକୁରଙ୍କୁ ଆସିକିରି କହୁଛନ୍ତି, ଠାକୁର ମାନେ ତାଙ୍କ ଜୀବନର ଯେଉଁ ଜ୍ୱାଳା ଯନ୍ତ୍ରଣା ଅଭାବ ଅନଟନର କଥା ଠାକୁରଙ୍କ ପାଖରେ ପ୍ରକାଶ କଲା ପରେ ଠାକୁର କହୁଛନ୍ତି, ଏ କଥା ଗୁଡ଼ିକ ଟିକେ ଧ୍ୟାନ ଦେଇକି ଶୁଣିବେ, କହୁଛନ୍ତି ସନଲକ୍ଷ୍ମୀ ଇଷ୍ଟ ହଲେନ ବେସରିକ ପରମ ଆତ୍ମୀୟ, ଇଷ୍ଟ ହଲେନ ବେସରିକ ପରମ ଆତ୍ମୀୟ। ପ୍ରୀତିଲତା ମା କହୁଛନ୍ତି ଠାକୁର ବୁଝିଲାମ ନା, ଠାକୁର କହୁଛନ୍ତି ବେସରିକ ମାନେ ତାର ସରି ଯିଏ ନୁହଁ, ସେଇଭଳିଆ ଆଉ ଜଣେ କେହି ନୁହଁ, ମାନେ କେବଳ ୱାନ୍ ଆଣ୍ଡ ଓନ୍ଲି। ଆଉ ପରମ ଆତ୍ମୀୟ, ଆମ ଜୀବନରେ ବହୁତ ଆତ୍ମୀୟ ଅଛନ୍ତି, ମୋର ପୁତ୍ର, ମୋର ସ୍ତ୍ରୀ, ମୋର ବାପା, ମୋର ମା, ମୋର ଭାଇ, କିନ୍ତୁ ଏତେ ସବୁ ଆତ୍ମୀୟ ଭିତରେ ଠାକୁର କହୁଛନ୍ତି ଇଷ୍ଟ ହେଲେ ପରମ ଆତ୍ମୀୟ। ଆଉ କହୁଛନ୍ତି ସିଏ ଯଦି ତିନି ଯଦି ତୁମାର ଜୀବନର ମୁଖ୍ୟ ନା ହନ୍, ତାହେଲେ ତୁମାର ଏଇ ଯେ ତୁମେ ଯେ କର୍ତ୍ତବ୍ୟ ପରାୟଣତା ବୋଲେ ଯେ ଅନେକ କିଛି କମ୍ପ୍ରମାଇଜ କରେ, ଯେ ଆମକୁ କର୍ତ୍ତବ୍ୟ ତ କରତେ ହେବେ, କର୍ମ ତ କରତେ ହେବେ, ଏଇ ଯେ କର୍ମ ଆର କର୍ତ୍ତବ୍ୟର ଦୁହାଇ ଦିଏ, ତାକେ ଯখন ଇଗ୍ନୋର କର, ତ କୋନ କର୍ତ୍ତବ୍ୟ କୋନ କର୍ମ ତୁମକୁ ରିହାଇ ଦେବେ ନା। ଆମେ ସବୁ କହୁ ନା, ମୁଁ ତ ପୁତ୍ର ପାଇଁ ଯେଉଁଟା କରିବା କଥା ସେଇଟା କରିବିନି, ଆଉ ଅଫିସ ମୋର ଯିବା କଥା ଅଫିସ ଯିବିନି, ସ୍ତ୍ରୀ ପାଇଁ କରିବା କଥା କରିବିନି, ଆଉ ସବୁବେଳେ କ'ଣ ଖାଲି ସତ୍ସଙ୍ଗ ଯାଉଥିବି। ଠାକୁର କହୁଛନ୍ତି ଏଇ ଯେଉଁ ଯେତେ ପ୍ରକାର ଯେଉଁ କର୍ତ୍ତବ୍ୟର ଆମେ ଦୁହାଇ ଦେଉ, ଏଇ ଦୁହାଇ ଗୁଡ଼ା କିନ୍ତୁ ମୋତେ
ମୋର ବିପର୍ଯ୍ୟୟ ସମୟରେ ମୋତେ ରକ୍ଷା କରିବ ନାହିଁ। ତେଣୁ ଠାକୁର କହୁଛନ୍ତି ଏଇ ଯେଉଁ ରକ୍ଷା ପାଇବାର ଯେଉଁ ବିଧାନ ଠାକୁର ଦେଇଗଲେ ଆମକୁ, ଯେ ତାଙ୍କ କର୍ମରେ ଲାଗି ରହିବା, ତାଙ୍କ କର୍ମରେ ଲାଗି ରହିବା ଭିତରେ କେତେ ଆମର କର୍ମଫଳ ଯେ କେତେ ଖଣ୍ଡନ ହୁଏ, କେତେ କ'ଣ ଆମେ ତା ଇଏରୁ ରକ୍ଷା ପାଉ, ସେ ବିଷୟରେ ଜଣେ ଆସି ଠାକୁରଙ୍କୁ କହୁଛି, ଠାକୁର ସେ କାଠିଆ ବାବାର ଦୀକ୍ଷା ନିଏଛି ଯାରା ଶିଷ୍ୟ, ତାର ତାଦେର ଜୀବନ ଅନେକ ଅନେକ ଚମତ୍କାର ହଚ୍ଛେ, ଆମର ତ କିଛି ଅଛେ ନା, ଏତେ ଦିନ ଧରି ଦୀକ୍ଷା ନେଇଛି କିଛି ତ ହଚ୍ଛେ ନା। ଠାକୁର ତାକୁ କହିଲେ ବର୍ଷା ଯେତେବେଳେ ହୁଏ ପୋଖରୀରେ ଯେତେବେଳେ ପାଣି ବଢ଼ିଲା ସେଇଟା ବୁଝିପାରୁ? କହିଲେ ଆଜ୍ଞା। ନଦୀରେ ପାଣି ବଢ଼ିଲା ବୁଝିପାରୁ? ଆଜ୍ଞା। ସମୁଦ୍ରରେ କେତେ ବଢ଼ିଲା ବୁଝିପାରୁ? କହିଲେ ଆଜ୍ଞା ନା। କହିଲେ ତାଇ ଆମେ ଯାହା ଦିଏଛି ତା ସମୁଦ୍ର, ତେଣୁ ଠାକୁର ଯାହା ଦେଇଛନ୍ତି ଆମକୁ ମହାସମୁଦ୍ର ଦେଇଛନ୍ତି। ହଁ, ତେବେ ଠାକୁରଙ୍କୁ ଜଣେ ପଚାରୁଛନ୍ତି, ତାହେଲେ ଆପଣ ତ କହିଛନ୍ତି ଦୀକ୍ଷା ନେଇକରି ନାମ କରିବା ଭିତରେ, ଠାକୁର ଅନୁଶାସନ ମାନିବା ଭିତରେ ଗୁଡ଼ାଏ କର୍ମଫଳ ଖଣ୍ଡନ ହୁଏ, ଆକୁ ଆମେ ଜାଣିବା କେମିତି, ଆମେ ଆକୁ ଫିଲ୍ କେମିତି କରିବା? ଠାକୁର କହୁଛନ୍ତି ଏଟା ବାଣୀ ଲେଖ, କୃତକର୍ମେର ଫଲଗୁଲି ତୋର କାଟଛେ କି ନା, କୃତକର୍ମେର ଫଲଗୁଲି ତୋର କାଟଛେ କି ନା, ଚରିତ୍ର ଦେଖେ ବୁଝିବି ତୁଇ ଇଷ୍ଟ ଝଙ୍କେ ଛୁଟଛେ କି ନା। ଆମେ ହିଁ ଆମର ନିଜର ନିଜକୁ ଟେଷ୍ଟ କରିପାରିବା, ଯେ ମୋର ଚରିତ୍ରକୁ ଦେଖିକିରି ମୁଁ ନିଜେ ହିଁ ତୟ କରିଦେବି ଯେ ମୋର ମନଟା ଇଷ୍ଟଙ୍କ ପଛରେ ଭାଗୁଛି ନାଇଁ, ତଥାକଥିତ ବସ୍ତୁ ପଛରେ ନା ସଂସାର ପଛରେ ନା ସ୍ତ୍ରୀ ପୁତ୍ର ପଛରେ ନା ଏ ଦୁନିଆଦାରୀ ପଛରେ। ସେପାଇଁ କହୁଛନ୍ତି ଠାକୁର, ଚରିତ୍ର ଦେଖେ ବୁଝିବି ତୋ ଇଷ୍ଟ ଝଙ୍କେ ଛୁଟୁଛି କି ନା, ଯଦି ଇଷ୍ଟଙ୍କ ପଛରେ ଛୁଟୁଛୁ ତାହେଲେ ତୋର କର୍ମଫଳ ଖଣ୍ଡନ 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 ହେଉଛି। ତାର ଜିତା ଜାକ୍ତା ଏକ୍ଜାମ୍ପଲ ମୁଁ ଆପଣଙ୍କ ସାମ୍ନାରେ ବସିଛି, ଏଇ ଜଷ୍ଟ ଅଳ୍ପ ଟିକେ କଥା କହିକିରି ମୁଁ ଶେଷ କରିଦେବି। କୋଭିଡ୍ ଆକ୍ରାନ୍ତ ହେଇକିରି ମୁଁ 10 ଦିନ ହସ୍ପିଟାଲରେ ରହିଲି, ଅକ୍ସିଜେନରେ ରହିଲି, ମୋର ସାମ୍ନାରେ କେତେ ଲୋକ ମରିଗଲେ। ଏବଂ ସେଇ ସମୟରେ ଏତେ ବଡ଼ ଇଏରୁ, ଏବଂ ଗୋଟାଏ ଦିନର ଘଟଣା ମୁଁ କହୁଛି, ଗୋଟାଏ ଦିନ, ଏବଂ ମୋ ସ୍ତ୍ରୀ ମଧ୍ୟ ହସ୍ପିଟାଲରେ ଥାଏ କିନ୍ତୁ ତାକୁ ସେ ଏତେ ଇଫେକ୍ଟ ହେଇନଥାଏ, ମୋଠାରୁ କମ୍, କିନ୍ତୁ ସେ ରାତି ସାରା ଶୋଇନଥାଏ। ହଠାତ୍ କିନା ମୁଁ ରାତିରେ ଦେଖୁଛି ଅକ୍ସିଜେନ୍ଟା କେମିତି ବନ୍ଦ ହେଇଯାଇଛି, ଏବଂ ମୁଁ ସେ ମାଛ ଯେମିତି ପାଣି ଉପରକୁ ନେଇ ଆସେ ସେମିତି ଛଟପଟ ହୁଅନ୍ତି, ମୁଁ ସେମିତି ଛଟପଟ ହେଇକି ଚିତ୍କାର କରୁଛି। ସାଙ୍ଗେ ସାଙ୍ଗେ ତା ପଡ଼ ମାନେ ପାଖ ରୁମ୍ରୁ ମୋ ସ୍ତ୍ରୀ ଦୌଡ଼ିକିରି ଆସିଲା, ଆସି ଦେଖିଲା ଯେ ମୁଁ ଏମିତି ହେଉଛି, ସେ ଯାଇକି ଚିତ୍କାର କରିକିରି କାନ୍ଦିକି ଯାଇକି ଡାକ୍ତରକୁ ଡାକିକି ନେଇକି ଆସିଲା ମତଲବ। ତା ପୂର୍ବରୁ ମୁଁ ତାପରେ ନିଜକୁ ଏନାଲିସିସ୍ କଲି, ବହୁତ ଗୁରୁ ଭାଇମାନଙ୍କର ବ୍ୟାକୁଳ ପ୍ରାର୍ଥନା, ତାଙ୍କ ପ୍ରାର୍ଥନା ହିଁ ମୋତେ ବଞ୍ଚେଇ ଦେଇଛି, ଏଥିରେ ଏକଦମ ଦ୍ୱିମତ ନାହିଁ, ନିଷ୍କାମ ପ୍ରାର୍ଥନା ହିଁ ମୋତେ ଫେରେଇ ଆଣିଛି। ଏବଂ ବଡ଼ କଥା ହେଲା, ତା ପୂର୍ବରୁ ଯେଉଁ ପ୍ରଥମ ଲହର, କରୋନାର ପ୍ରଥମ ଲହରରେ ମୋତେ ଦାୟିତ୍ୱ ଦିଆଯାଇଥିଲା ବାଲେଶ୍ୱର ସତ୍ସଙ୍ଗ ବିହାର ତରଫରୁ, ବାଲେଶ୍ୱର ଆପଣମାନଙ୍କର ଅବଗତ ପାଇଁ ମୁଁ କହିଦେଉଛି, ବାଲେଶ୍ୱର ସତ୍ସଙ୍ଗ ବିହାର ନିର୍ମାଣଧୀନ ହେଉଛି, ସେଥିପାଇଁ ମୋତେ 10 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ ଦିଲ୍ଲୀରୁ କୁହାଯାଇଥିଲା, ଯେ ମାର୍ବଲ ଲାଗିବ 16 ଲକ୍ଷ ଟଙ୍କା ଲାଗିବ, ଆମେ 6 ଲକ୍ଷ ନେବୁ, ତମେ 10 ଲକ୍ଷ ଦିଲ୍ଲୀରୁ ଦେବ। ଆଜ୍ଞା, କଥାଟା ଶୁଣିକିରି ମୋତେ ଲାଗିଲା ଯେମିତି ଏଇଟା ଗୋଟେ ଅସମ୍ଭବ କାମ। ମୁଁ ଭାସ୍କର ଭାଇଙ୍କୁ କହିଲି, ମୁଁ ଏଇଟା ଗୋଟେ ଅସମ୍ଭବ, ଏଇଟା କେମିତି ହବ, ଆପଣ କରୋନା ସମୟରେ କହୁଛନ୍ତି ମୁଁ କେମିତି କାହା ଘରକୁ ଯାଇପାରିବିନି। କହିଲେ ତୁ ଚେଷ୍ଟା ନ କରିବା ପୂର୍ବରୁ କାହିଁକି ନା କହିଦେଉଛୁ, ଚେଷ୍ଟାଟା କର। ଯାହା ହଉ, ମୋ ସାଙ୍ଗରେ ମୋର ଜଣେ ଗୁରୁ ଭାଇକୁ ନେଲି, ଗୋପାଳ ପଟ୍ଟନାୟକ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କୁ ସାଙ୍ଗରେ ଧରିକିରି ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଲୁ, ସବୁ ନମ୍ବର ସବୁ ଲେଖିଲୁ, ଲେଖିକିରି ସବୁ ଗୁରୁ ଭାଇମାନେ ଯୋଡ଼ିକିରି ମାନେ ପାଖାପାଖି 100 କି 110 ଜଣ ଗୁରୁ ଭାଇଙ୍କୁ ନମ୍ବରକୁ ତାକୁ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କଲୁ। ତାପରେ ବହୁତ ଲୋକ ବହୁ ଭାବରେ କେତେଜଣ ନେଗେଟିଭ୍ କଲେ, କିନ୍ତୁ ପଜିଟିଭ୍ ବି ବହୁତ ଲୋକ କହିଲେ, ଏମିତି ଯେମିତି ଆପଣମାନେ ମୋତେ ଜାଣିନାହାନ୍ତି, ମୁଁ ଆପଣ ଜାଣିନାହାନ୍ତି, କେବଳ ଏଇ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ସହିତ ସରୋଜ ଜେନାଦାଙ୍କ ସହିତ, ମୁଁ ତାଙ୍କୁ ଫିଜିକାଲି କେବେ ଦେଖିନାହାନ୍ତି ବା ସିଏ ମୋତେ କେବେ ଦେଖିନାହାନ୍ତି, ଏଇଭଳିଆ ଯେମିତି ଗୋଟେ ଆତ୍ମୀୟତା ସୃଷ୍ଟି ହେଇଛି, ସେମିତିଆ କିଛି ଜାଗାରେ ଆତ୍ମୀୟତା ସୃଷ୍ଟି ହେଇଛି, ଯାହାଙ୍କୁ କହିଛି କିଏ 1,00,000 ଟଙ୍କା, କିଏ 50,000 ଟଙ୍କା, ସମସ୍ତେ ଦେଇଛନ୍ତି, ଏବଂ ଆମେ ସେ ଟଙ୍କା ନେଇକରି ଯାଇକି ରାଜସ୍ଥାନରେ ପହଞ୍ଚି କିଷାନଗଡ଼ରେ ଯେଉଁଠି ମାର୍ବଲ ମଣ୍ଡି, ସେଇଠି ମାର୍ବଲ କିଣିକି 2 ଟ୍ରକ୍ ମାର୍ବଲ ଭରିକିରି ଆମେ ବାଲେଶ୍ୱର ପଠେଇଲୁ। ଏଇ ଯେଉଁ ଇଷ୍ଟକର୍ମରେ ଲାଗି ରହିବା ଭିତରେ ଘୃଣା ଲଜ୍ଜା ଭୟ ସବୁକୁ ତ୍ୟାଗ କରିକିରି, ମୁଁ ତ ଏମିତିକି କି ବେଲଜ୍ଜା ହେଇକିରି, ମୋର ଜଣେ ଓଡ଼ିଶୀ ଡ୍ୟାନ୍ସର, ମୁଁ ତ ଓଡ଼ିଶୀ ଡ୍ୟାନ୍ସରେ ମ୍ୟୁଜିକ୍ କମ୍ପୋଜ୍ କରେ ଏବଂ ଗାଏ, ଜଣେ ଡ୍ୟାନ୍ସରଙ୍କୁ
ତାଙ୍କୁ ମୁଁ ଦୀକ୍ଷା ଦିଆ କରେଇଥିଲି। ସେ ଯଦିଓ ଏତେଟା ଇଷ୍ଟପ୍ରାଣ ନୁହନ୍ତି କିନ୍ତୁ ସେ ଇଷ୍ଟଭୃତ୍ତିଟା କ'ଣ କୌଣସି ମୋତେ ପଠେଇ ଦିଅନ୍ତି। ଯାହା ବି ହଉ, ତାଙ୍କୁ ମୁଁ ବେଲଜ୍ଜିଆ ହେଇକିରି କହିଲି, ମୁଁ କହିଲି କବିତା ତୁ ଲକ୍ଷେ ତମେ ଲକ୍ଷେ ଟଙ୍କା ମୋତେ ଦେବ। ହେଲେ କ'ଣ ଭାଇ, ମୁଁ କହିଲି ଆମର ବାଲେଶ୍ୱରରେ ମନ୍ଦିର ହେଉଛି, ତମେ ମୋତେ ଲକ୍ଷେ ଟଙ୍କା ଦେବ। କହିଲା ଭାଇ ଏତେ ଗୁଡ଼ା ଟଙ୍କା କ'ଣ ଏକାଥର ଦେଇପାରିବି? ମୁଁ ଠିକ୍ ଅଛି, ତମେ ତାକୁ EMI କରିଦିଅ। କହିଲା ଭାଇ 25,000 କରିକି ପ୍ରତି ମାସ ମୁଁ ଦେଇଦେବି। ମୁଁ କହିଲି ହଉ ଠିକ୍ ଅଛି। ଯାହା ବି ହଉ, ଏଇ ଯେଉଁ ଠାକୁରଙ୍କ କର୍ମରେ ଲାଗି ରହିବା ଭିତରେ ଏଇ ଯେଉଁ ମୋର କର୍ମଫଳ ଖଣ୍ଡନ ହେଲା, କରୋନା ଭଳିଆ ଏତେ ବଡ଼ ଏକଟା ଗୋଟେ ଇଏରୁ ମୁଁ ତା ଦେହରୁ ରକ୍ଷା ପାଇଲି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଲାଷ୍ଟରେ, ବାଲେଶ୍ୱର ସତ୍ସଙ୍ଗ ବିହାର ପାଇଁ ପୁଣି ମୋତେ ଆଉ ଗୋଟେ ଦାୟିତ୍ୱ ଦେଇଛନ୍ତି। ସେ ପୂଜନୀୟ ବାବାଦା ଆଶୀର୍ବାଦ କରିଛନ୍ତି, ସେ ଠାକୁରଙ୍କର ମନ୍ଦିରର ଯେଉଁ ଫ୍ଲୋର୍ଟା ସେଇଟା ଉଡେନ୍ ଫ୍ଲୋର୍ ହେବ, ଏବଂ ଠାକୁରଙ୍କର ଯେଉଁ କବାଟଟି ଲାଗିବ ସେଇଟା ବହୁତ କାରୁକାର୍ଯ୍ୟପୂର୍ଣ୍ଣ କବାଟ ଲାଗିବ। ସେ ଡିଜାଇନ୍ଟା ମୋତେ ପଠେଇଥିଲେ, ବହୁତ ବହୁତ ଶାନଦାର ହେଇଛି, ଏକଦମ ଦେଖିଲେ ପ୍ରାଣ ଭରି ଉଠିବ ଏକଦମ। ଏବଂ ସମସ୍ତ ଉଡ୍ୱାର୍କକୁ ନେଇକରି 5,00,000 ଟଙ୍କାର ଦାୟିତ୍ୱ ମୋ ଉପରେ ଦେଇଛନ୍ତି ପୁଣି। ଆଉ ତେଣୁ ମୁଁ ଆପଣଙ୍କ ପାଖରେ ଗୋଟେ ନିବେଦନ କରିବି, କେହି ଯଦି କାହାର ଇଚ୍ଛା ହୁଏ, ମୁଁ ବାଲେଶ୍ୱର ସତ୍ସଙ୍ଗ ବିହାରର ଏକାଉଣ୍ଟ ଡିଟେଲ୍ସ ସରୋଜଦାଙ୍କୁ ପଠେଇଦେବି, ଏବଂ ତାଙ୍କୁ ସେଇ ଏକାଉଣ୍ଟରେ ଆପଣମାନେ ପଠେଇଦେବେ। ଏ ଗୋଟାଏ କଥା କହିବି, ଠାକୁରଙ୍କ ପାଖରେ ଜଣେ ଆସିକିରି କହୁଛି, ଠାକୁର ଆପଣଙ୍କ ପାଇଁ ବହୁତ ଦବା ପାଇଁ ମୋର ଇଚ୍ଛା ହୁଏ, କିନ୍ତୁ ମୋର ସାମର୍ଥ୍ୟ ଜୁଟେ ନା। ଠାକୁର କହୁଛନ୍ତି, ଏଇ ଯେ ତୋର ଆମାର୍କେ ଦେବାର ଜନ୍ୟ ଯେ ଯେ ତୋର ଭିତରେ ବ୍ୟାକୁଲତା, ଏଇଟା କି କମ୍ ନା କି? ଏଇଟା ଜନ୍ମ ଜନ୍ମାନ୍ତର ଏକଟା ବ୍ୟାକୁଲତା ଥାକିଲେ ଇଏ ବ୍ୟାକୁଲତା ଥାକେ। ତେଣୁ ଠାକୁରଙ୍କୁ ଦେଇକିରି କାହାର କେବେ କିଛି କମ୍ ହେଇଯାଏନି, କାହାର କେବେ ଆପଣ ଡାଟା ନେବେ କୌଣସି ଲୋକରେ ଏତେ ଟିକେ ବି କମ୍ ହେଇନି। ସେ ଯେତିକ ଦେଇଛି, ଠାକୁର କହୁଛନ୍ତି ଗୋଟେ ପାଣି ଗିଲାସରେ ମୁଁ ଧାରୁଆ କାହାରି ନୁହଁ, ମୁଁ ପାଣି ଗିଲାସ ତା ପାଖରୁ ପିଇଛି, ତାର କଲ୍ୟାଣ ହବ ସେଥିପାଇଁ ପିଇଛି। ତେଣୁ ଠାକୁରଙ୍କୁ ଦେଇକିରି ମାନେ କ'ଣ କି, ଆମେ ନିଜେ ଋଣୀ ହେଇଯାଇଛୁ ଆଜ୍ଞା। ରବୀନ୍ଦ୍ରନାଥ ଟାଗୋର କହୁଛନ୍ତି, ଯତ ଦାନ କରେଛ ଗ୍ରହଣ ତତ ଋଣୀ କରେଛ ଆମାୟ। ତେଣୁ ଆମେମାନେ ଠାକୁରଙ୍କୁ ଦେଇକିରି ଆଜ୍ଞା ଦାତା ହେଇଯିବୁନି, ଆମେ ନିଜେ ହିଁ ଋଣୀ ହବୁ, ଆମର ନିଜର କର୍ମଫଳ ଖଣ୍ଡନ ହବ। ଆଉ ଯେତେ ଦେଲେ କିନ୍ତୁ ସେଇଟା ଭରିଯିବ। ଠାକୁରଙ୍କର ଗୋଟେ ଛୋଟ ବାଣୀ କହିକିରି ମୋର ଶେଷ କରିବି। ଠାକୁର କହୁଛନ୍ତି, ପ୍ରକୃତିର ଧର୍ମ ଏମନ ଶୂନ୍ୟ ଯାତା ଭରିଏ ଦେବା, ପ୍ରକୃତିର ଧର୍ମ ଏମନ ଶୂନ୍ୟ ଯାତା ଭରିଏ ଦେବା, ଇଷ୍ଟାର୍ଥେ ଅବାଧ ଉଜାଡ ପଦେ ପଦେ ଫଲବେ ମେୱା। ମେୱା ମାନେ ଗୋଟେ ଫଳ, ସେ ବେଙ୍ଗଲର ଗୋଟେ ଫଳ ଅଛି, ଯେ ପ୍ରକୃତି ହିଁ ଭରି ଦିଏ ଆଜ୍ଞା, ଯେତେ ଆମେ ଦେଇଛୁ। ଆଉ ମାନେ ଆଉ ବିଶେଷ କିଛି କହିବି ନାହିଁ, ଏଇ ଯେଉଁ ନିବେଦନଟି ରଖିଲି ଏଇଟାକୁ ଟିକେ ମନେ ରଖିବେ। ଆଉ ମୁଁ ଏକାଉଣ୍ଟ ଡିଟେଲ୍ସଟା ସରୋଜଦାଙ୍କୁ ପଠେଇଦେବି। ଆ ଭିତରେ କହିବା ଭିତରେ ମୁଁ ଆଜ୍ଞା ପ୍ରଫେସନାଲ ବକ୍ତା ନୁହଁ, କେଉଁ କେଉଁ କୁଆଡ଼େ କୁଆଡ଼େ ଚାଲିଯାଏ, ତେଣୁ ଆପଣ ସେଇଟାକୁ ମାର୍ଜିତ କରିନେବେ ବୋଲି ମୋର ଆଶା। ଜୟ ଗୁରୁ।